ତିରିଶଟା ଜିଲ୍ଲା ନା କୁହ। ପୁରୀ ପୁରୀ ପରେ କଣ? ଖୋର୍ଦ୍ଧା ଖୋର୍ଦ୍ଧା ପରେ ନୟାଗଡ଼ ପରେ କଟକ ପରେ ଜଗତସିଂହପୁର ପରେ କେନ୍ଦ୍ରାପଡ଼ା ପରେ ଯାଜପୁର ପରେ ବାଲେଶ୍ୱର ପରେ ଭଦ୍ରକ ପରେ ମୟୂରଭଞ୍ଜ ପରେ କେଉଁଝର ପରେ ସୁନ୍ଦରଗଡ଼ ପରେ ସମ୍ବଲପୁର ପରେ କଣ? ଦେବଗଡ଼ ପରେ କହୁନ କଣ? ଦେବଗଡ଼ ପରେ କଣ? ଝାରସୁଗୁଡ଼ା ପରେ ବରଗଡ଼ ପରେ ବଲାଙ୍ଗୀର ପରେ ସୋନପୁର ପରେ କଳାହାଣ୍ଡି ପରେ ନୂଆପଡ଼ା ପରେ କୋରାପୁଟ ପରେ ନବରଙ୍ଗପୁର ପରେ ମାଲକାନଗିରି ପରେ ରାୟଗଡ଼ା ପରେ ଗଞ୍ଜାମ ପରେ ଗଜପତି ପରେ କନ୍ଧମାଳ ପରେ ବୌଦ୍ଧ ପରେ ଢେଙ୍କାନାଳ ପରେ ଅନୁଗୁଳ।